ଇମୋରାଲ ଏବଂ ଇଣ୍ଡିସେଣ୍ଟ ଭାବରେ ଯେଉଁ ସେ ବ୍ୟବହାର କଲେ ବିଦେଶୀ ଜାଗାରେ ତାଙ୍କର ପାର୍ଲାମେଣ୍ଟରୀ ଲଗ୍ଇନ୍ ଆଇଡ଼ିର ପାସୱାର୍ଡ଼ ଡିଟେଲ୍ସ ସେୟାର କଲେ ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ୟା ବେସିସ୍ରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କୃତ କରାଗଲା। ଏବେ ପ୍ରଶ୍ନ ଉଠୁଛି ଯେ ସିଏ କାହା ସାହସରେ ଏତକ ସବୁ କରିଥିଲେ ଏବଂ କେଉଁମାନଙ୍କ ସାଙ୍ଗେ ମିଶିକି କରିଥିଲେ, ଯାହା ଦର୍ଶନ ହୀରାନନ୍ଦାନୀ ଯିଏ ହେଉଛନ୍ତି ଜଣେ ବ୍ୟବସାୟୀ ଏବଂ ଯାହାଙ୍କ ସହିତ ମହୁଆ ମୈତ୍ରଙ୍କ ସମ୍ପର୍କକୁ ନେଇକରି ଏ ସବୁ ଘଟଣା ଘଟିଲା, ସେଇ ଦର୍ଶନ ହୀରାନନ୍ଦାନୀ ଗୋଟେ ଆଫିଡେଭିଟ୍ ଦେଲେ, ଯେଉଁ ଆଫିଡେଭିଟ୍ ଆଧାରରେ ଏଥିକ୍ସ କମିଟି ମହୁଆ ମୈତ୍ରଙ୍କୁ ଦୋଷୀ ବୋଲି ମାନିଲା। ସେଇ ଆଫିଡେଭିଟ୍ରେ ଦର୍ଶନ ହୀରାନନ୍ଦାନୀ ସ୍ପଷ୍ଟ ଭାବରେ ତିନି ଜଣ ରାଜନେତାଙ୍କ ନାଁ ନେଇଛନ୍ତି, ଯେଉଁମାନେ ମହୁଆ ମୈତ୍ରଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ସିଏ ହେଲେ ରାହୁଲ ଗାନ୍ଧୀ, ଶଶି ଥରୁର୍ ଆଉ ପିନାକୀ ମିଶ୍ର। ଆମର ମତ ଯେ ଇଏ ଯେଉଁ ସମ୍ପର୍କର ଅନହୋଲି ନେକ୍ସସ୍ର ଗୋଟେ ପର୍ଦ୍ଦାଫାସ୍ ହେଇଛି, ପଇସାପତ୍ରର ଲେନ୍ଦେନ ହେଇଛି, କ୍ୟାଶ୍ ଫର୍ କ୍ୱେରିର କଥା ଆସିଛି, ଯେ ପାର୍ଲାମେଣ୍ଟରେ ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କର ପ୍ରଶ୍ନ ପଚାରିବାର ଅଧିକାରକୁ ଗୋଟେ ପ୍ରକାରର ବିକ୍ରି କରିଛନ୍ତି, ଏବଂ ତାଙ୍କ ସାଙ୍ଗେ ଯେଉଁମାନେ ସଂଶ୍ଲିଷ୍ଟ ରାହୁଲ ଗାନ୍ଧୀ, ଶଶି ଥରୁର୍ ଆଉ ପିନାକୀ ମିଶ୍ର, ଏମାନଙ୍କୁ ମଧ୍ୟ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି, ଆଉ ମନି ଟ୍ରେଲ୍କୁ ଠାବ କରିବାର ଆବଶ୍ୟକତା ରହିଛି। ଦର୍ଶନ ହୀରାନନ୍ଦାନୀଙ୍କ ସହ ସିଏ ଗୋଟେ ଲଗ୍ଇନ୍ ଆଇଡ଼ି ସେୟାର କରିଥିଲେ, କିନ୍ତୁ ପଇସାପତ୍ର କାହାଠୁ ଯାଇଥିଲା, କାହା ପାଖକୁ ଯାଇଥିଲା, କେତେ ଯାଇଥିଲା, ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ବିଶେଷ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ଏମ୍ପି ପିନାକୀ ମିଶ୍ରଙ୍କର ଭୂମିକା ଏସବୁରେ କ'ଣ ସେ ସ୍ପଷ୍ଟ କରନ୍ତୁ। ଏଥିରେ ତାଙ୍କ ସହିତ କିଛି ପଇସାପତ୍ରର ଲେନ୍ଦେନ ହେଇଛି କି ନାହିଁ ୟାକୁ ସ୍ପଷ୍ଟ କରନ୍ତୁ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଗୋଟେ ସ୍ପଷ୍ଟ ଭାବମୂର୍ତ୍ତିର କଥା କହିକରି 23-24 ବର୍ଷ ହେବ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରକାରର ଭଣ୍ଡେଇ ଚାଲିଛନ୍ତି, ସିଏ ମଧ୍ୟ ତାଙ୍କ ନିଜର ସାଂସଦଙ୍କର ଏଇ ପୁରା ଘଟଣାରେ ସମ୍ପୃକ୍ତିକୁ ନେଇକରି ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ଜଣାପଡ଼ିବ ଯେ ବିଜୁ ଜନତା ଦଳ କେବଳ ମିଛରେ ସ୍ୱଚ୍ଛ ଶାସନ, 5T, ନବୀନ ବାବୁଙ୍କର ଭଲ ଇମେଜ ଏ କଥା କେବଳ ମୁହଁରେ କହୁଛି, ଆଉ ବାସ୍ତବରେ ବିଶ୍ୱାସ କରୁନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।